ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବାକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ଦୃଷ୍ଟିରୁ ବିଦ୍ୟାଳୟ କେବେ ଖୋଲିବ ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଇତିମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ସୂଚନା ଦେଇଥିଲେ ଯେ ବିଦ୍ୟାଳୟ କେଉଁ ଦିନ ଖୋଲିବ ଏ ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। 19 ଜୁନ୍ 2023 ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ ଲେଟର କରାଯାଇଛି। ଯେଉଁ ଲେଟରରେ ସବଜେକ୍ଟ ରହିଛି ରିଓପନିଂ ଅଫ୍ ସ୍କୁଲ୍ସ ଇନ୍ ଦି ଷ୍ଟେଟ୍ ଆଫ୍ଟର ସମର ଭେକେସନ୍ 2023। ଏହି ଲେଟରରେ କୁହାଯାଇଛି ଯେ ପାଣିପାଗର ପୂର୍ବ ଆକଳନ ସୂଚନା ଅନୁଯାୟୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏହା ନିଷ୍ପତ୍ତି ନିଆଯାଇଛି ଯେ 21 ଜୁନ୍ 2023 ଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକ ଖୋଲିବ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର। ଏହି 7ଟି ଜିଲ୍ଲା ଭିନ୍ନ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ସମସ୍ତ ବିଦ୍ୟାଳୟଗୁଡ଼ିକ 21 ଜୁନ୍ ଠାରୁ ୟୁଜୁଆଲ୍ ଟାଇମ୍ ଟେବୁଲ୍ ଅନୁସାରେ ଖୋଲିବ। ଏ ଲେଟରରେ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବିଭାଗ ତରଫରୁ ରାଜ୍ୟରେ ଜାରି ଥିବା ଗ୍ରୀଷ୍ମ ପ୍ରବାହ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଏବଂ ସମୟ ଅନୁଯାୟୀ ଆବଶ୍ୟକ ପଡ଼ିଲେ ସେ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରାଯିବ। ଏଇଟା ଥିଲା ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଗ୍ରୀଷ୍ମ ଛୁଟି ସମାପ୍ତ ହୋଇଯାଇଛି। 21 ଜୁନ୍ ଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକ ଖୋଲିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମ୍ବନ୍ଧୀୟ ସୂଚନା ପାଇବା ପାଇଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼୍ କରିବି ତା'ର ନୋଟିଫିକେସନ୍ ଇମିଡ଼ିଏଟ୍ଲି ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ କରିବି ଏହି ଭିଡ଼ିଓଟିକୁ ବହୁମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ବନ୍ଧୁଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ 21 ଠାରୁ ବିଦ୍ୟାଳୟ ଖୋଲିବା ସମ୍ବନ୍ଧୀୟ ସୂଚନାଟି ପାଇପାରିବେ।